ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସିଂହ ରାଶିର ବ୍ୟକ୍ତିବିଶେଷ ଜନ୍ମିତ ବ୍ୟକ୍ତିବିଶେଷ ସେମାନେ ଚାହାନ୍ତି 2024 କିପରି ତାଙ୍କର ଜୀବନରେ ପ୍ରଭାବ ପକାଇବ, କେତେ ଭଲ ଅଛି କେତେ ମନ୍ଦ ଅଛି, ସେମାନଙ୍କର ଯେଉଁ ଜିଜ୍ଞାସା ରହିଛି ତାହାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଜି ଦେଖିବା ସିଂହ ରାଶି। ସିଂହ ରାଶି ହେଉଛି ରାଶିଚକ୍ରର ପଞ୍ଚମ ରାଶି। ଏ ରାଶିଚକ୍ରର ଅଧିପତି ହେଉଛନ୍ତି ରବି, ଯାହାକି ନକ୍ଷତ୍ର ଅନୁସାରେ ମଘର ଚାରିପାଦ ଏବଂ ପୂର୍ବା ଫାଲ୍ଗୁନି ଓ ଉତ୍ତରା ଫାଲ୍ଗୁନି, ଏପରି ଭାବରେ ତିନୋଟି ରାଶି ତିନୋଟି ନକ୍ଷତ୍ର ସହିତ ସମ୍ପୃକ୍ତ ହୋଇଥାଏ। ଏ ରାଶିର ସ୍ୱାମୀ ହେଉଛନ୍ତି ଆଦିତ୍ୟ, ଯିଏକି ସୂର୍ଯ୍ୟ। ତେଣୁ ଏ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଥମେ ଦେଖିବା ଯେଉଁ ଭବିଷ୍ୟବାଣୀ ରହିଛି, ତା'ର ପ୍ରଭାବ ରହିଛି। ନଅଟି ଜିନିଷ ପ୍ରତି ଆମେ ସଦାସର୍ବଦା ରଖିଥାଉ, ନଜର ରଖିଥାଉ, କିପରି ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ଏବଂ ଧନଲାଭ, ପରିବାର, ସନ୍ତାନ, ନୌକରୀ ଏବଂ ବିବାହ, ଦାମ୍ପତ୍ୟ ଜୀବନ, ବିଦେଶ ଯାତ୍ରା, ଏସବୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେବା ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଦେଖିବା ଏ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ। ସିଂହ ରାଶି, ସିଂହ ରାଶି ସର୍ବଦା ତା'ର ବିଚାରଧାରା ଅତି ଥାଏ ଅତି ଉନ୍ନତ, ଯାହାକି ସେମାନଙ୍କର ଜୀବନର ଲାଇଫଷ୍ଟାଇଲ ଚଳିବାର କୌଶଳ ସିଂହ ଭଳି ଥାଏ, ଯାହାକି କେଉଁ ପରିସ୍ଥିତିରେ ବି ସେମାନେ ଯେତେ କଠିନରୁ କଠିନ କାମ ଆସୁ ପଛେ ସେମାନେ ତାକୁ ସହଜରେ ତାକୁ ସମାଧାନ କରିଥାନ୍ତି, ଯାହାକି ମୁସ୍କୁଲ କାମକୁ ମଧ୍ୟ ସେ କ'ଣ ଅତି ଚତୁରତା ସହିତ କାର୍ଯ୍ୟଗୁଡ଼ିକ ସଫଳ କରିଥାନ୍ତି। ସାଧାରଣତଃ ଭାବରେ ଏମାନେ ସବୁ କ୍ଷେତ୍ରର ଯେମିତି ଚାବି, ମାନେ କୌଣସି ତାଲାକୁ ଖୋଲିବା ପାଇଁ ଚାବି ଦରକାର, ଠିକ୍ ସେହିପରି ସବୁ କୌଶଳ ଏମାନଙ୍କୁ ଜଣାଇଥାଏ, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷ କେବେ ବି କୌଣସି ସ୍ଥାନରେ ହାରନ୍ତି ନାହିଁ, ଯାହାକି ସେମାନଙ୍କର ଯେଉଁ ଭାବ ରହିଥାଏ, ସେମାନଙ୍କର ଯେଉଁ ଚିନ୍ତାଧାରା ଥାଏ ଅତି ଉନ୍ନତ ଧରଣର ଥାଏ। ତେଣୁ ଏମାନେ ସାଧାରଣତଃ ଡିସିପ୍ଲିନ୍, ଭ୍ରମଣ କ୍ଷେତ୍ରରେ ଏମାନେ ଅଧିକ ସମୟ ଦେଇଥାନ୍ତି, ଯାହାକି ଖେଳ କୁଦ ସଙ୍ଗୀତ ପ୍ରିୟ ଏବଂ ନ୍ୟୁଜ୍ ପଢ଼ିବାରେ, ନ୍ୟୁଜ୍ କରିବାରେ ଏବଂ ଯେଉଁମାନଙ୍କର କିଛି ଯାହାକି ରହିଛି ରାଜନୀତି କ୍ଷେତ୍ରରେ ଏମାନଙ୍କର ଅଧିକ ସଫଳତା ଲାଭ ହୋଇଥାଏ। ଯେଉଁମାନେ ରାଜନୀତି କରୁଛନ୍ତି ମଧ୍ୟ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳ ପ୍ରଦାନ ହେବାର ବହୁ ସମ୍ଭାବନା ଅଛନ୍ତି, ଯାହାକି ଏମାନଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ପାୱାର ଥାଏ, ଇମେଜ୍ ଥାଏ, ଯାହାକି ସୋସିଆଲ ମିଡ଼ିଆରେ ବା ସୋସିଆଲ ଇମେଜ୍ ଥାଏ, ଯାହାକି ଲୋକଙ୍କୁ ଦେଖିଲେ ମଧ୍ୟ ଏମାନଙ୍କର ସ୍ୱଭାବ ଜଣାପଡ଼ି ଯାଉଥାଏ, ଯାହାକି ଏମାନଙ୍କର ସଫଳ ବ୍ୟକ୍ତିବିଶେଷ ବୋଲି ଜଣାପଡ଼ିଥାଏ। ଏବେ ଆମେ ଦେଖିବା ଯେଉଁ ତାଙ୍କର ଭାବ ଗୁଡ଼ିକ ଦେଖିବା, ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା। ଏ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥାରେ କିପରି ଭାବରେ ପ୍ରଭାବ ପକାଇବ, ସ୍ୱାସ୍ଥ୍ୟ ଅବସ୍ଥାରେ ଏମାନଙ୍କ ସାଧାରଣତଃ ଯେଉଁ ଭାବ ରହିଛି, ତେଣୁ ଯେହେତୁ ଚନ୍ଦ୍ର କେତୁ ଦ୍ୱିତୀୟ ଭାବରେ ରହିଲେ, ତେଣୁ ଚନ୍ଦ୍ରକେତୁଙ୍କର ଭାବ ଯୋଗୁଁ ଏମାନଙ୍କର ସ୍ୱାସ୍ଥ୍ୟଗତରେ କିଛି କଷ୍ଟ ଦେଇଥାଏ, ଯାହାକି ଦାନ୍ତ ହେଉ, ସର୍ଜରୀ ହେଉ, କିମ୍ବା କୌଣସି କ୍ଷେତ୍ରରେ ହାଡ଼ ଗୋଡ଼, ଯାହାକି ଆଣ୍ଠୁ ଗଣ୍ଠି ଉପରେ ଦରଜ ପ୍ରଭାବ ଦେଖାଇଥାଏ। ତେଣୁ ସଦାସର୍ବଦା ଆପଣମାନେ ଯୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯାହାକି ଏ ସ୍ୱାସ୍ଥ୍ୟଗତ ସମସ୍ୟାକୁ ସୁଧାର ଆସିଯିବ। ଦେଖିବା ଦ୍ୱିତୀୟ ଭାବରେ ଯଦି ଧନ କିପରି, ଫାଇନାନ୍ସ କଥା ଯଦି ଆମେ ଦେଖିବା, ଚନ୍ଦ୍ରକେତୁ ଦ୍ୱିତୀୟ ଭାବରେ ରହିଛନ୍ତି, ତେଣୁ ଆପଣଙ୍କର ଯେତେ ଇନକମ୍ ହେବ ତା'ର ଖର୍ଚ୍ଚ ତା'ର ଅଧିକା ହେବ, ତେଣୁ ଖର୍ଚ୍ଚର ଭାବଟା ଅଧିକା ବଢ଼ିଯାଇଥାଏ, କାରଣ ଏମାନଙ୍କର ଯାହାକି ସୌକିନ ଥାଏ ଏମାନଙ୍କର ସୁନା ପିନ୍ଧିବା, ଚାନ୍ଦି ପିନ୍ଧିବା, ତେଣୁ ଏଇ ଭଲ ଗାଡ଼ିରେ ବୁଲିବା, ଏସବୁ ସ୍ୱଭାବ ଯୋଗୁଁ ଏମାନଙ୍କର ଖର୍ଚ୍ଚ ଅଧିକା ରହିଥାଏ, ଯାହାକି ଏମାନେ ସଦାସର୍ବଦା ନିଜକୁ ଟିପ୍ଟା ଭାବରେ ଦେଖିବାକୁ ଚାହାନ୍ତି, ତେଣୁ ସଦାସର୍ବଦା ଉତ୍ତମ ବସ୍ତ୍ର ପରିଧାନ ସହିତ ନୂତନ ସୁନା ଚାନ୍ଦି ପିନ୍ଧି ଏମାନେ ଟିପ୍ ଟାପ୍ ରହିଥାନ୍ତି, ତେଣୁ ଏମାନଙ୍କର ଖର୍ଚ୍ଚ ସାଧାରଣତଃ ଭାବରେ ଅଧିକ ରହିଥାଏ। ତେଣୁ ଯାହାକି ଖର୍ଚ୍ଚକୁ କଣ୍ଟ୍ରୋଲ କରିବାକୁ ହେଲେ ଏମାନେ ସାଧାରଣତଃ ଯେଉଁ ଭାବରେ କରିଥାନ୍ତି, ତେଣୁ ସେମାନଙ୍କର ତ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ବୃଦ୍ଧି କରାଇଥାନ୍ତି, ଯାହାକି ଏମାନଙ୍କର ମନ ମଧ୍ୟ ଆକୃଷ୍ଟ ରହିଥାଏ, କୌଣସି ଗରିବ ଲୋକ ହେଉ, କୌଣସି ବ୍ୟକ୍ତିବିଶେଷଙ୍କୁ ଏମାନଙ୍କର ଦାନ ଧର୍ମ କରିବାର ମଧ୍ୟ
मन बढ़ी थाए जहाँकि मानने खर्चा टी अधिका बढ़े दे थाए तेणु एम शौकीन थाए नूतन वाहन किणवा जमी किणवा एवं क्रय विक्रय ये सब जिनस मन थाए तेणु ये वर्ष साधारणतः धनलाभ होवार जो सुजोग रही जमी वाहन आदि क्रयर जोग रही विक्रयर मध्य जोग रही धन खर्च मध्य करिवार बहुत सुजोग रही साधारणतः भाव में पी नाम व्यक्ति विशेष जो मानक रही से सहित जी आपणकर बंधुत्व रही से मध्य सिंह राशि व्यक्ति विशेष बहुत भल रणतः अप्रैल मास जून मास ये दुई मस आपणकर अधिक खर्च हो पाए कि आउ साधारणतः भाव में अगर मस गुड़िक जहाँ जी इनकम करेंगे तेल कंट्रोल भाव में रहीपरब पर कथा जी आम देखा तेणु बुध शुक्र जेहेतु रही चतुर्थ भाव में तेणु नूतन वाहन क्रय जदि आप गाड़ी किणुंट गाड़ी मध्य किए चारिचकिया किंबा दुईचकिया वाहन जगर मध्य बहुत संभावना रही नुआ प्रॉपर्टी जहाँकि जदि आप किसी बिल्डर ठारु किणुंट आपण को मध्य सफल प्रदान कर तेणु बुध शुक्र वाहन परिवार तरफ मध्य जेहेतु रही चतुर्थ स्थान बुध शुक्र चतुर्थ भाव में तेणु आपण को नूतन जान वाहन क्रय सुजोग आसव एवं संतान को देखिए जदि पंचम भाव संतान कथा देखा तेणु आपणकर संतान मानक ये वर्ष बहुत उन्नति साधन करिवार अच्छी यथा एक रु अठर वर्ष पिला जो माने मेडिकल पढ़ापी चाहते से मध्य मेडिकल से एग्जाम दे फलप्राप्ति होवार बहुत संभावना रही अठर रु अधिक वर्षर पाई जो चाकरी क्षेत्र में हो सरकारी नौकरी हो किंबा एजुकेशन क्षेत्र में हो सफल प्रदान हो माने जेतिक परिश्रम करुथिले से अनुसार से फलप्राप्ति होवार बहुत संभावना अच्छी एवं जो चाकरी क्षेत्र में पद जदि पदप्राप्ति हे कौन सी प्रमोशन होवार बहुत मध्य बड़ पद मिलिवार मध्य ए वर्ष आपन को सुजोग आसीबो जेहेतु वर्कलोड रहिबो बहुत प्रेशर रहिबो तथापि आपन को संपूर्ण रूप से ए वर्ष जून ठारु डिसेंबर पर्यंत संपूर्ण रूप से भल रही जहाँकि रही सफलता जहाँकि स्वास्थ्य क्षेत्र में राहु रही जो आपन टिके कंट्रोल रहा दरकार कारण आपणकर जो किसीटा क्षेत्र में शारीरिक समस्या देखा जाई पारे जहाँकि यूट्रेस हो पाइल्स हो ये सब सब समस्या देखा दे पारे तेनाली आपण को निश्चित भाव किसी राहुंकर मंत्र जाप करिबा को पड़िबो राहुंकर प्रार्थना करी जेहेतु गणपति को प्रार्थना करिबे एवं निश्चित भाव में ए वर्ष आपन को शुभमय मंगलमय हो विद्यार्थी मानक ए वर्ष जेहेतु भाव में शनिंकर वर्ष चली तेणु निश्चित भाव में शनि होछ न्यायप्रिय देवता तेणु आपन को उत्तम फल प्रदान कर संपूर्ण भाव में कहवाक गले सिंह राशि व्यक्ति विशेष साधारणत स्वास्थ्यगत समस्या हो कि धन प्रभाव हो परिवार संतान एवं विद्यार्थी मानक ये संपूर्ण सब दिग्वि देखा गले आपणकर 70% संपूर्ण रूप से भल अच्छी जहाँकि सिंह राशि व्यक्ति विशेष ए वर्ष 70% भल थिबा जोगु ए राशि व्यक्ति विशेष संपूर्ण रूप से सब कार्यर नूतन पदफेक पदक्षेप नहीं समस्त कार्य करिवे एवं निश्चित भाव में ए राशि आउ जो मानकर रही किसी समस्या से माने गणेश को उपासना करंतु एवं सूर्यदेव को उपासना करंतु निश्चित भाव में 2024 आपणकर शुभमय और शुभ मंगलमय हो। जय जगन्नाथ।